ମୁଁ ଆଜି ଏ ଭିଡ଼ିଓରେ ଶିଖାଇବାକୁ ଯାଉଛି କି ମୋବାଇଲର ଡିସପ୍ଲେ କେମିତି ଚେଞ୍ଜ କରାଯାଏ। ତ ଆପଣମାନେ ତାହା ଏଠି ଦେଖି ଶିଖିପାରିବେ। ତ ଆଜି ମୁଁ ଜିଓ F320ର ଡିସପ୍ଲେ ଚେଞ୍ଜ କରିକି ଶିଖାଇବି। ଆଉ ଏହାର ପ୍ରୋବ୍ଲେମ୍ ହେଲା ଏଇ ଯେଉଁ ବୋର୍ଡ଼ରୁ କାଢ଼ୁଛି ମୁଁ ଡିସପ୍ଲେକୁ ଆପଣ ଦେଖିପାରୁଥିବେ। ତ ସେଇ ବୋର୍ଡ଼ରେ ମୋର ଡିସପ୍ଲେଟି ଧଳା ଆସିଯାଉଛି। ତ ଧଳା ଆସିବା କାରଣରୁ ମୁଁ ସେ ଡିସପ୍ଲେକୁ କାଢ଼ି ଅଲଗା ବୋର୍ଡ଼ରେ ଲଗାଇବା ପାଇଁ ଚେଷ୍ଟା କରୁଛି। ତ ମୁଁ ତାକୁ ଅଲଗା ବୋର୍ଡ଼ରେ ଲଗାଇବି, କାରଣ ଧଳା ଡିସପ୍ଲେଟି ଯେଉଁ ଆସୁଛି ସେଇ ବୋର୍ଡ଼ର କିଛି ପ୍ରୋବ୍ଲେମ୍ ଅଛି। ସେଇ ବୋର୍ଡ଼ରେ କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ ତାହା ଡିସପ୍ଲେଟି ଧଳା ହେଇଯାଉଛି। ତ ମୁଁ ତାକୁ ଆଉ ଏକ ବୋର୍ଡ଼ରେ ଲଗାଇବା ପାଇଁ ଯାଉଛି। ଯଦି ସେଇ ବୋର୍ଡ଼ରେ ଡିସପ୍ଲେଟି ମୋର ଆସିଯାଉଛି ତ ଭଲ କଥା, ନହେଲେ ନୂଆ ଡିସପ୍ଲେ ଲଗାଇକି ଦେଖିବା। ତ ଆପଣମାନେ ଏଠି ଦେଖିପାରୁଥିବେ ମୁଁ ସେଇ ବୋର୍ଡ଼ରୁ କାଢ଼ି ଏବେ ଖରାପ ଡିସପ୍ଲେ ଥିବା ବୋର୍ଡ଼ରେ ମୁଁ ସେଇ ଡିସପ୍ଲେକୁ ଲଗାଉଛି। ତ ମୋର ଡିସପ୍ଲେ ଲଗା ବର୍ତ୍ତମାନ ସରିଛି। ତାକୁ ବ୍ୟାଟେରୀ ଲଗାଇ ଚେକ୍ କରୁଛି, ଦେଖିବା ଏବେ ଆସୁଛି ନା ନାହିଁ। ପାୱାର ଅନ୍ କରିବା। ଦେଖନ୍ତୁ ମୋର ମୋବାଇଲଟି ଅନ୍ ହେଇଯାଇଛି, ଆଉ ଡିସପ୍ଲେ ବି ଆସିଯାଇଛି। ତ ଆପଣମାନଙ୍କର ଯଦି ଏଭଳି ସମସ୍ୟା ଥାଏ ତ ଆପଣମାନେ ଡିସପ୍ଲେ ଲଗାଇକି ଚେକ୍ କରିପାରିବେ। ଏମିତି ଧଳା ଡିସପ୍ଲେକୁ ଆଉ ଏକ ବୋର୍ଡ଼ରେ ଲଗାଇ ଚେକ୍ କରିବେ କି ଆପଣଙ୍କ ଡିସପ୍ଲେ ଖରାପ ଅଛି ନା ବୋର୍ଡ଼ ଖରାପ ଅଛି ତାହା ଜାଣିପାରିବେ। ଆଉ ଡିସପ୍ଲେଟି ବି ଚେଞ୍ଜ କରିପାରିବେ। ଯଦି ନହେଲା ତ ଆପଣମାନେ ନୂଆ ଡିସପ୍ଲେ ଲଗାଇ ପାରିବେ। ଡେଲି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିବି। ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।